ପର୍ଯ୍ୟାବରଣର ନିୟମ ଯାହା ଅଛି ପଥର ଖୋଳିବାର ନିୟମ ଯାହା ଅଛି ଯଦି ପାଖରେ ଜନବସତି ଅଛି ଜନବସତିକୁ ପ୍ରଭାବିତ କରିଲା ଭଳିଆ କୌଣସି ବ୍ଲାଷ୍ଟିଂ ନିୟମିତ କରିହେବ ନାହିଁ ଯଦି ଆପଣଙ୍କ ଅଞ୍ଚଳରେ ଇଏ ବ୍ଲାଷ୍ଟିଂ ହେଉଛି ଆପଣଙ୍କ ଘର ଦ୍ୱାରରେ ସମସ୍ୟା ତିଆରି ହେଉଛି କେଉଁଠି ନା କେଉଁଠି ଅନିୟମିତତା ହେଇଥିବ ନିଶ୍ଚୟ ଏଇଠି ଆମର ତ ଭୂମିକା ଆସୁଛି ଆପଣ ବୋଧହୁଏ ଆମ ଫୋରମ୍ରେ ଆସି ଆମ ଆମେ ଉତ୍ତରଦାୟୀରେ ଏ ପ୍ରଶ୍ନ ଏଇଥିପାଇଁ ଉଠଉଛନ୍ତି ଆମେ ବି ପୂର୍ବରୁ ବାଲେଶ୍ୱର ଜିଲ୍ଲାର ଏ ପ୍ରସଙ୍ଗ ଉଠାଇଛୁ ଆପଣ ଆମ ଫୋରମ୍ରେ ଆଜି ଆସିଛନ୍ତି ଆମେ ଦିଲ୍ଲୀ ବିଶ୍ୱବିଦ୍ୟାଳୟର ଜୋଗ୍ରାଫିର ଜଣେ ପ୍ରଫେସର ଅଛନ୍ତି ଯିଏ ବାଲେଶ୍ୱର ଅଞ୍ଚଳର ଲୋକ ଯିଏ ସମ୍ପୂର୍ଣ୍ଣ ବାଲେଶ୍ୱର ଜିଲ୍ଲାର ଖଣି ଖାଦାନକୁ ଅଧ୍ୟୟନ କରିଛନ୍ତି ଜୋଗ୍ରାଫିକୁ ତାଙ୍କର ପରାମର୍ଶ ବି ଆମେ ନେଉଛୁ ତାଙ୍କର ମତାମତ ବି ଆମେ ନେଉଛୁ ଆପଣ ଯେଉଁ ପ୍ରସଙ୍ଗ କହୁଛନ୍ତି ନିଶ୍ଚିତ ଭାବରେ ଜିଲ୍ଲାପାଳ କାହିଁକି ଶୁଣିଲେନି ତାର ଉତ୍ତର ତ ଆମେ ଦେଇପାରିବୁନୁ କିନ୍ତୁ ଗୋଟିଏ କଥା ଆମେ କହିପାରିବୁ ଜିଲ୍ଲାପାଳଙ୍କ କାନ ପାଖରେ ଆଉ ଟିକେ ବଡ଼ ପାଟିରେ ଆପଣଙ୍କ ସମସ୍ୟାକୁ ଉଠାଇ ପାରିବୁ ଆମର ଦୃଢ଼ ବିଶ୍ୱାସ ଜିଲ୍ଲାପାଳଙ୍କ କାନରେ ଯେତେବେଳେ ଏତିକି ବଡ଼ ଶବ୍ଦରେ ବାଜିବ ସେ ବୋଧହୁଏ ଶୁଣିବା ପାଇଁ ବାଧ୍ୟ ହେବେ